ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନେ ସବୁଠୁ ବେଶୀ 95% ସୁଧ ବ୍ୟାଙ୍କକୁ ସେ ସୁଝି ପାରୁଛନ୍ତି, ତାଙ୍କୁ ତାଙ୍କ ଋଣ ସୁଝି ପାରୁଛନ୍ତି, ଯାହାକି ଅନ୍ୟ କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ତାର ଅର୍ଥ ମହିଳାମାନେ ଯେଉଁ ଋଣ ନେଲେ ସେଇଠି ରୋଜଗାର କଲେ ଏବଂ ରୋଜଗାର କରିକି ରିପେମେଣ୍ଟ ମଧ୍ୟ କରିପାରିଲେ। ଆଜି ମହିଳାମାନେ ହେଉଛନ୍ତି ପ୍ରଗତିର ସାରଥି। ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ମହିଳାମାନଙ୍କୁ ବିକାଶର ସାରଥି କରାଯାଇଛି। ଆଜି ଓଡ଼ିଶାର ସମସ୍ତ ରାଜନୈତିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଅର୍ଥନୈତିକ କ୍ଷେତ୍ର ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ସ୍ତରରେ ସୁଦୃଢ଼ କରିପାରିଛନ୍ତି। ଆଜି 70% ଜିଲ୍ଲା ପରିଷଦ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅଧ୍ୟକ୍ଷା ଭାବରେ। ଆଜି ମମତା ଯୋଜନା ଆମେ ଯଦି ଦେଖିବା, 5000ରୁ ଆଜି 10000 କଲେ ମହିଳାମାନଙ୍କୁ ମମତା ଯୋଜନା ଅନ୍ତର୍ଗତ। ଆଜି SHG ମାଆମାନଙ୍କୁ ବିନା ସୁଧରେ ଋଣ 5 ଲକ୍ଷ ଥିଲା, ତାକୁ 10 ଲକ୍ଷ କରାହେଲା। ଆଜି ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ରାଜନୈତିକ କ୍ଷେତ୍ରରେ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1/3 ଦେଲେ ଲୋକସଭାରେ, ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେହି ଚିନ୍ତାଧାରା ରହିଛି ଆଗାମୀ ଦିନରେ ମହିଳାମାନେ କିପରି ଭାବରେ ବିଧାନସଭାକୁ, ଲୋକସଭାକୁ ବେଶୀ ସଂଖ୍ୟାରେ ମନୋନୀତ ହୋଇକି ନିର୍ବାଚିତ ହୋଇକି ଯିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମହିଳାମାନଙ୍କର ପ୍ରଗତିର ଗୋଟିଏ ଧାରା ବହୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ସେ ମହିଳା ସଶକ୍ତିକରଣକୁ ଆଜି ସର୍ବାଗ୍ରେ ରଖିଛନ୍ତି। ମହିଳାମାନେ ଯଦି ଆଗକୁ ଯିବେ, ମହିଳାମାନେ ଯଦି ଓଡ଼ିଶାର ବିକାଶରେ ସାମିଲ ହେବେ, ତାହେଲେ ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟରେ ପରିଣତ ହେବ। ଆଜି ଲକ୍ଷ୍ମୀ ବସ୍ ଯୋଜନା କଥା ଦେଖନ୍ତୁ, ମହିଳାମାନେ ଗାଁରୁ ବାହାରିବେ, ସମ୍ମାନର ସହିତ, ସୁରକ୍ଷାର ସହିତ ତାଙ୍କର କାମ ସାରି ପୁଣି ଗାଁକୁ ଫେରି ଆସିବେ ମାତ୍ର ମାଆମାନଙ୍କୁ 5 ଟଙ୍କା ବସ୍ ଭଡ଼ାରେ। ଆଜି ଆପଣମାନେ ଦେଖିବେ ଯେ ତାଙ୍କୁ SHGରୁ କିପରି ଭାବରେ ଉଦ୍ୟୋଗପତି କରିପାରିବେ, ଉଦ୍ୟୋଗୀ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚିନ୍ତାଧାରା ଆରମ୍ଭ କରିସାରିଲେଣି। MSME କ୍ଷେତ୍ରରେ ମହିଳାମାନେ କିପରି ଆସିବେ, ଉଦ୍ୟୋଗୀ ହୋଇପାରିବେ, ତେଣୁ ତାଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଋଣ ସୁବିଧା କରାଗଲା ବିନା ସୁଧରେ, ଏବଂ ବ୍ୟାଙ୍କରୁ ମଧ୍ୟ ଅଧିକ ଋଣ କିପରି ଭାବରେ ମାଆମାନେ ପାଇପାରିବେ ସେଇଟା ମଧ୍ୟ କରାହେଇଛି। ଏବଂ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନେ ସବୁଠୁ ବେଶୀ 95% ସୁଧ ବ୍ୟାଙ୍କକୁ ସେ ସୁଝି ପାରୁଛନ୍ତି, ତାଙ୍କୁ ତାଙ୍କ ଋଣ ସୁଝି ପାରୁଛନ୍ତି, ଯାହାକି ଅନ୍ୟ କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ତାର ଅର୍ଥ ମହିଳାମାନେ ଯେଉଁ ଋଣ ନେଲେ ସେଇଠି ରୋଜଗାର କଲେ ଏବଂ ରୋଜଗାର କରିକି ରିପେମେଣ୍ଟ ମଧ୍ୟ କରିପାରିଲେ। ତ ଏଇଟା ହେଉଛି ସଶକ୍ତ ଓଡ଼ିଶା, ଏବଂ ମହିଳାମାନେ ଯଦି ସଶକ୍ତ ହେବେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଓଡ଼ିଶା ସଶକ୍ତ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ପ୍ରଗତିର ସାରଥି ହେଉଛନ୍ତି ମାଆମାନେ, ଏବଂ ଆଜି ତାଙ୍କୁ ସାରଥି, ପ୍ରଗତିର ସାରଥି କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେଇ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କୁ ପୁଣି ଥରେ ପୁନର୍ନିର୍ମାଣ କରିବା ପାଇଁ ସେ ଚିନ୍ତା ରଖିଥିଲେ, ଆଜି ହୋଇସାରିଛି। ତେଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ଅବସରରେ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଓଡ଼ିଶାର ଅଗଣିତ ମହିଳାମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ଯେପରିକି ତାଙ୍କର କାର୍ଯ୍ୟଧାରା ଚାଲିଛି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମହିଳାମାନଙ୍କ ଭାଗିଦାରୀକୁ ମଧ୍ୟ ସେତେ ଗୁରୁତ୍ୱ ଦେଇଛନ୍ତି, କିପରି ଭାବରେ ମହିଳାମାନେ ଏହି ରୂପାନ୍ତରଣ କରିବା ପାଇଁ, ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବା ପାଇଁ ତାଙ୍କ ଭାଗିଦାରୀ ଦେବେ, ତାଙ୍କର ସାହାଯ୍ୟ କରିବେ, ତାଙ୍କ ହାତ ବଢ଼ାଇବେ, ଏବଂ ଓଡ଼ିଶା ରୂପାନ୍ତରିତ ଓଡ଼ିଶାରେ ପରିଣତ ହେବ, ନବୀନ ଓଡ଼ିଶାରେ ପରିଣତ ହେବ, ମହିଳାମାନେ ସଶକ୍ତ ହେବେ, ସମ୍ମାନ ଏବଂ ସମାନତା ଯାହା ବିଜୁ ଜନତା ଦଳର ମୁଖ୍ୟ ଆଧାର, ସେହି ସମ୍ମାନ, ସମାନତା ଏବଂ ସଶକ୍ତିକରଣରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି ମହିଳାମାନଙ୍କୁ ଆଗକୁ ନେଉଛନ୍ତି, ବିକଶିତ ସଶକ୍ତ କରିପାରିଛନ୍ତି। ସମସ୍ତଙ୍କୁ ମୁଁ ଏହି ଅବସରରେ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି, ମହିଳାମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁ। ବିଗତ ଦିନରେ ଯେତେବେଳେ କେହି ଭାବିନଥିଲେ ଭାରତବର୍ଷରେ, ବିଗତ ଦିନରେ ଯେତେବେଳେ କେହି ଭାବିନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ 1/3 ରିଜର୍ଭେସନ୍ ଲୋକସଭାକୁ ଦେଲେ ଏବଂ ମହିଳାମାନଙ୍କୁ ଲୋକସଭାରେ ସାଂସଦ ଭାବରେ ସେ ପଠାଇଲେ ଏବଂ ତାଙ୍କୁ ଅଗ୍ରାଧିକାର ଦିଆହେଲା।
वर्तमान माननीय मुख्यमंत्री महिला मान सशक्त करिवारे जो कार्यधारा नहींचंती निश्चित भाव आग को जमी 70% महिला जिला परिषद रे अध्यक्ष भाव कार्य कले आग को निश्चित भाव महिला मान को पुणी थरे से आहुरी अग्राधिकार दे कि राजनीतिक स्तर रे सुदृढ़ करिवार जो चिंता नहींचंती संपूर्ण कार्यधारा से करि पारे निश्चित भाव आम देखी सारी जो प्रमाणित कर सारी माननीय मुख्यमंत्री जे महिला मान को आग को आनिवार हेले केवल गोटे क्षेत्र नुह सब क्षेत्र में स्वयं संपूर्ण करने को पड़ो से कर सारी आग को विश्वास आशा रही से निश्चित भाव कर देखंतु आपण जो कथा कहउचंती सेटा तो ऊपर नेतृत्व रो कथा मु केवल एतिकी कहिबी माननीय मुख्यमंत्री जो समय रे जहां डिसीजन नैछंती ओडिसा बासिंको तांकर स्वार्थ दृष्टि रु तांकर किपरि भाव रे तांकु सशक्त करि परिबे ओडिसा को विकसित राज्य करि परिबे सेति पई से दिन राति ओह रात्रि तांकर कार्यधारा एवं तांकर कार्यशैली चलीछि एवं तांकर दूरदृष्टि संपन्न चिंताधारा रे आज ओडिसा गोटे अभावी राज्य रु प्रभावी राज्य रे परिणत हेछि गोटे रोल मॉडल हे सारीछि तेणु माननीय मुख्यमंत्री ओडिसार स्वार्थ पई जो निष्पत्ति नेबे बिजु जनता दल समस्त छामुआ संगठन समस्त व्यक्ति विशेष समस्त कर्मकर्ता निश्चित भाव रे तांकु साहाय्य सहयोग पूर्ण मात्रा रे समर्पित मनोभाव रे करिबे।